ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ବହୁତ କୋଶ୍ଚିନ୍ ଅଛି ଏଇ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ସୁଭଦ୍ରା ଯୋଜନା ବାବଦରେ ଯେ ଏବେ ତ ନିଜେ ନିଜେ ଆପଣମାନେ ଚେକ୍ କରିପାରୁଥିବେ ମୋବାଇଲରେ ଯେ ଆପଣଙ୍କର ଫର୍ମର ଷ୍ଟାଟସ୍ କ'ଣ ଅଛି। ଯଦି ପାଇନାହାନ୍ତି କି ପାଇଛନ୍ତି, କ'ଣ ଅଛି ପ୍ରୋବ୍ଲେମ୍, ଏବେ ତ ମୋବାଇଲରେ ଚେକ୍ ହେଇପାରୁଛି। ଯଦି ଜାଣିପାରୁନାହାନ୍ତି, ମୁଁ ଭିଡ଼ିଓର I ବଟନ୍ରେ ଲଗେଇଦେବି, ସେଇଟା ଯାଇ ଚେକ୍ କରିବେ। କେମିତି କ'ଣ ଚେକ୍ କରୁଛନ୍ତି, ଆପଣମାନଙ୍କର ଫର୍ମର ସ୍ଥିତି କ'ଣ ଅଛି, ତା'ର ଷ୍ଟାଟସ୍ କ'ଣ ଅଛି, ଚେକ୍ କରିବେ। ତ ଏବେ ଚାଲନ୍ତୁ ଦେଖିବା, ଏବେ ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ଆସିଛି ଯେ କେଉଁମାନେ ରିଜେକ୍ଟ ହେଇଛନ୍ତି, କାହିଁକି ରିଜେକ୍ଟ ହେଇଛନ୍ତି, ତା'ର କାରଣ ଏବଂ ପ୍ରକୃତରେ ସେମାନେ ପାଇବାର ଯୋଗ୍ୟ କି ଅଯୋଗ୍ୟ କି ଭୁଲରେ ସେମାନଙ୍କର କଟିଛି, ନିଶ୍ଚୟ ମାନେ ଆପଣ ଜାଣିପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଆଉ କହି ରଖୁଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ବୋଲି ମୁଁ ଭାବୁଛି। ତ ଚାଲନ୍ତୁ ଏବେ ଦେଖିବା। ମୋ କତିରେ ଗୋଟେ ରିଜେକ୍ଟ ଲିଷ୍ଟ ଅଛି। ସେ ରିଜେକ୍ଟ ଲିଷ୍ଟ ଏଇଠି ଦେଖନ୍ତୁ। ଏଠି ରିଜେକ୍ଟ ଲିଷ୍ଟ ବିଭିନ୍ନ ପ୍ରକାର ନମ୍ବର ଅଛି, କୋଡ଼୍। ସେଗୁଡ଼ିକ ହେଉଛି କୋଡ଼୍। ଯେତିକିଟି ସବୁ ଅଛି, ଏ କୋଡ଼୍ ନମ୍ବର ଅଛି। ଏଇ କୋଡ଼୍ ଅନୁସାରେ ଆପଣମାନଙ୍କର ରିଜେକ୍ଟ ହେଇଛି। ତ ପ୍ରଥମ କୋଡ଼୍ଟି ରହିଲା, ପ୍ରଥମଟି ରହିଲା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି। ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଆପଣଙ୍କର ଘରେ କିଏ ଅଛନ୍ତି, ସେଥିପାଇଁ କଟିଛନ୍ତି। ଦୁଇ ନମ୍ବର ହେଲା ଗଭର୍ଣ୍ଣମେଣ୍ଟ ପେନ୍ସନର ଇନ୍ ଫ୍ୟାମିଲି। ଯଦି ଗଭର୍ଣ୍ଣମେଣ୍ଟ ପେନ୍ସନର କି ପାଉଛନ୍ତି, ପେନ୍ସନ୍ କି ପାଉଛନ୍ତି, ତ ତାଙ୍କର ମଧ୍ୟ କଟିଯାଇଛି। ଆଉ ତିନି ନମ୍ବର ହେଲା four wheeler in vehicle in family. ଯଦି ଚାରି ଚକିଆ ଯାନ ଅଛି, ତ ସେଥିପାଇଁ କଟିଛି। ଚାରି ନମ୍ବର ଅପସନ୍ ହେଲା more than 5 acre irrigated land or 10 acre non irrigated land in family। ଅର୍ଥାତ୍ 5 ଏକର ଜଳସେଚିତ ଜମି, 10 ଏକର ଅଣଜଳସେଚିତ ଜମି ଯଦି ଅଛି, ସେଥିପାଇଁ ମଧ୍ୟ କଟିଛି, ଚାରି ନମ୍ବର। ତାପରେ ପାଞ୍ଚ ନମ୍ବର ହେଲା PRI member existing in family। ଅର୍ଥାତ୍ ଯଦି ଆପଣଙ୍କର କୌଣସି ରାଜନୈତିକ ଦଳରେ ଆପଣମାନଙ୍କ ଥିଲେ ଆଗରୁ, ସରପଞ୍ଚ ହେଉ, ଏମଏଲଏ ହେଉ କି କୌଣସି ପଦବୀରେ ଥିଲେ, ସେଥିପାଇଁ ମଧ୍ୟ କଟିଛି। ଆଉ ଏଇଟା ରହୁଛି ଇଣ୍ଡିଭିଜୁଆଲ୍। ଛଅ ନମ୍ବରଟା ରହୁଛି, ଛଅ ନମ୍ବରଟା ଆପଣମାନେ ଦେଖିପାରୁଥିବେ ଯେ ଛଅ ନମ୍ବରଟା ରହୁଛି individual receiving student scholarship more than 1500 month or 18,000 per year। ଅର୍ଥାତ୍ ଯଦି ମାସକୁ 1500 ପାଉଛନ୍ତି କିମ୍ବା ବର୍ଷକୁ 1800 ଟଙ୍କା ଯେଉଁ ଯୁବତୀମାନେ ପାଉଛନ୍ତି ବା ସ୍କଲାରସିପ୍ ପାଉଛନ୍ତି, ସେମାନଙ୍କୁ ମଧ୍ୟ ମିଳିନି। ଠିକ୍ କଥା, ଏଇଟା ତାଙ୍କ କ୍ରାଇଟେରିଆରେ ଥିଲା। ସାତ ନମ୍ବର ଥିଲା ଇଣ୍ଡିଭିଜୁଆଲ୍ ରିସିଭିଂ ଏମଏସକେୱାଇ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ କଲ୍ୟାଣ ସହାୟକ ଯୋଜନା। ସେଇଟା ମଧ୍ୟ ଥିଲେ ବି ଆପଣମାନଙ୍କୁ ମିଳିବନି। ଆଠ ନମ୍ବର ହେଲା ULB representative exist in family। ମାନେ ଆପଣ ୟୁଏଲବି ହେଲା ଆମର ଅର୍ବାନ୍ ଯେଉଁଟା କହୁଛେ, ଆମର ସହରାଞ୍ଚଳରେ ଯଦି ଆପଣମାନଙ୍କର କୌଣସି ବୋର୍ଡ଼ ଅନୁସାରେ କି କୌଣସି ମ୍ୟୁନିସିପାଲିଟି ଅଞ୍ଚଳରେ ଆପଣମାନେ ଜବ୍ କରିଛନ୍ତି, ସେଥିପାଇଁ ମଧ୍ୟ ଆପଣ ଯଦି କର୍ପୋରେଟର କିମ୍ବା ମେୟର କିମ୍ବା ଯେଉଁ ପଦବୀରେ ଅଛନ୍ତି ଯଦି, ସେଥିପାଇଁ ଆପଣଙ୍କୁ ମିଳିନି। ଆଠ ନମ୍ବର। ନଅ ନମ୍ବରଟି ମଧ୍ୟ ସେଇଆ, ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼। ଏଇ ଗୋଟାକ ସମସ୍ତଙ୍କ ଡାଉଟ୍ ରହୁଛି। ବୋର୍ଡ଼ ଅର୍ଥାତ୍ କୌଣସି ବୋର୍ଡ଼ ଅଣ୍ଡରରେ ଯଦି ଆପଣ ଚାକିରି କରିଛନ୍ତି କିମ୍ବା କାର୍ଯ୍ୟ କରିଛନ୍ତି, ସେଥିପାଇଁ ମଧ୍ୟ ଆପଣମାନଙ୍କର ଆସିନାହିଁ। ଏଥିରେ ମୁଁ କହି ରଖୁଛି ଯେ ଏଇମାନଙ୍କର ଦେଖନ୍ତୁ, ଏଠି ଗୋଟେ ଗୋଟେ ସବୁ କୋଡ଼୍ ଅଛି। ଆପଣମାନଙ୍କର ଦେଖିପାରୁଥିବେ, ଏଠି ଗୋଟେ କୋଡ଼୍ ଅଛି, ଏଠି ଗୋଟେ କୋଡ଼୍ ଅଛି, ଏଠି ଗୋଟେ କୋଡ଼୍ ଅଛି, ଏକ ନମ୍ବର, ଛଅ ନମ୍ବର, ତିନି ନମ୍ବର। ଏଇ କୋଡ଼୍କୁ ଯଦି ମ୍ୟାଚ୍ କରିବେ, ତାହେଲେ ଜାଣିପାରିବେ ଯେ ଆପଣଙ୍କର ପ୍ରକୃତରେ ଆସିଛି କି ନାହିଁ। ତ ପ୍ରଥମେ ଦେଖନ୍ତୁ କାହିଁକି ଆପଣଙ୍କର ଆଇଲାନି, ଜାଣିପାରିଲେ ତ। ଏବେ ଜାଣି ରଖନ୍ତୁ, ଯଦି ଆପଣଙ୍କର ଭୁଲରେ କଟିଯାଇଛି, ତ ମନେ ରଖନ୍ତୁ, ସୋସିଆଲ ମିଡ଼ିଆର ପାୱାର ବହୁତ। ତ ଏଇ ମାଧ୍ୟମରେ ହିଁ ଆମେ ସରକାରକୁ ଜଣାଇ ପାରିବା ଯେ ପ୍ରକୃତ ଲୋକଟି କଟିଯାଇଛି ଆଉ ନ ପାଇବା ଲୋକ ପାଇଛନ୍ତି। ଅର୍ଥାତ୍ ଯେମିତି ଚାରି ଚକିଆ ଯାନ, ଏବେ ତ ଚାରି ଚକିଆ ଯାନ ଅଲରେଡ଼ି ହିଁ ଲୋକ ପାଇସାରିଛନ୍ତି, ତ ତାଙ୍କ ପାଇଁ କିଛି ନିଶ୍ଚୟ ଅପସନ୍ କରନ୍ତୁ। ଏବେ ଯେମିତି ଅଙ୍ଗନବାଡ଼ି ଦିଦିଙ୍କ ପାଇଁ କରିଦେଲା ଯେ ଅଙ୍ଗନବାଡ଼ି ଦିଦି ଆଉ ପଇସା ପାଇବେ ନାହିଁ। ଆଗରୁ କିନ୍ତୁ କହିଥିଲା ଗଭର୍ଣ୍ଣମେଣ୍ଟ, ନିଶ୍ଚୟ କହିଥିଲେ ଯେ ଅଙ୍ଗନବାଡ଼ି ଦିଦିମାନେ ପଇସା ପାଇବେ। ଏବେ ବନ୍ଦ କରିଦେଲା। ତ ସେମାନେ ଥରେ ଥରେ ପାଇଯାଇଛନ୍ତି, ପୁଣି କହିଲେଣି ଫେରାଇବା ପାଇଁ। ସେମିତି କିଛି ଲାଗୁ କରନ୍ତୁ, ଯେମିତି ଚାରି ଚକିଆ ଯାନ ଯେଉଁମାନଙ୍କର ଅଛି, ସେମାନେ ନିଶ୍ଚୟ ପାଆନ୍ତୁ। ଏଇଭଳିଆ ଏଇ କ୍ରାଇଟେରିଆ ଭିତରେ ଯଦି ଅଛି, ତ ସେମାନଙ୍କର ନିଶ୍ଚୟ ରିଫଣ୍ଡେବୁଲ୍ ହେଉ। କେମିତି କ'ଣ ରିଫଣ୍ଡ କରିବେ, ଏଇଭଳି ଭାବେ ଆପଣ ଜାଣିଛନ୍ତି। ତ ଏଇଟା ହେଉଛି ଗୋଟେ ରିଜେକ୍ଟ ଲିଷ୍ଟ। ଆପଣଙ୍କର ଆ ଭିତରେ କେଉଁ ନମ୍ବର ଅଛି? ଯଦି ଟୋଟାଲ୍ ବି ନାହିଁ, ଯଦି ଆପଣଙ୍କର ଶୋ କରୁଛନ୍ତି, ଷ୍ଟାଟସ୍ ଶୋ କଲାବେଳେ ଯଦି ନାହିଁ, ଟୋଟାଲି ହିଁ ଦେଖାଉନି, ତ ଆପଣ ନିଶ୍ଚୟ ଆଉ ଥରେ ରିଜେକ୍ଟ ଲିଷ୍ଟ ନାହିଁ ଯଦି, ଆଉ ଯଦି ଆପଣଙ୍କର ଆସିଥିବା ଲିଷ୍ଟରେ ଦେଖାଉନି, ଆପ୍ରୁଭ୍ ଲିଷ୍ଟରେ ଦେଖାଉନାହିଁ, ତ ଆଉ ଥରେ ନିଶ୍ଚୟ ଭାବେ ଆପଣ ଆପ୍ଲାଏ କରନ୍ତୁ। ଆପଣଙ୍କର ଟୋଟାଲି ହିଁ ହେଇନାହିଁ, ସେ ସର୍ଭର ଡାଉନ୍ ସକାଶେ ଆପଣଙ୍କର ହୋଇନଥିଲା। ବୁଝିପାରିଲେ ନା? ଆଉ ଥରେ ନିଶ୍ଚୟ ଭାବରେ ଆଉ ଥରେ ଆପଣମାନେ କ'ଣ କରନ୍ତୁ ନା ଆପ୍ଲାଏ କରନ୍ତୁ। ଆଶା କରୁଛି ସମ୍ପୂର୍ଣ୍ଣ ଭିଡ଼ିଓ ପାଇଁ ଆପଣମାନଙ୍କର ମନରେ ଯେଉଁ ଡାଉଟ୍ ଥିଲା, ଏଗୁଡ଼ା କ୍ଲିଅର୍ ହେଇଥିବ। ମନେ ରଖନ୍ତୁ, ଏହାକୁ ଯଦି ଆପଣମାନଙ୍କର କିଛି କାର୍ଯ୍ୟରେ ଲାଗିଲା, ତ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ବିଶେଷ କରି ସ୍ତ୍ରୀ ଲୋକମାନେ ବା ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି, ଆପଣମାନେ ନିଜେ ଜାଣି ରଖନ୍ତୁ, ନିଜେ କରି ଶିଖନ୍ତୁ। କାହାକୁ କାହା ଦ୍ୱାରା ଡିପେଣ୍ଡ କରନ୍ତୁ ନାହିଁ। ଆଉ କୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ର ହେଉ କି କୌଣସି ବ୍ୟାଙ୍କକୁ ଦୌଡ଼ନ୍ତୁ ନାହିଁ। ଏଇଠି ହିଁ ସବୁ ଘରେ ବସିକି ଅନଲାଇନ୍ ଦ୍ୱାରା ଆପଣମାନେ ସବୁକିଛି ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛି, ନମସ୍କାର।